ଧନ୍ୟବାଦ ରଖିବା ପାଇଁ ପ୍ରଧାନମନ୍ତ୍ରୀ ସୁଯୋଗ ଦେଲେନି ଭେଟିବା ପାଇଁ। ପଲ୍ଲାବରମ୍ ଗୋଟେ ପୁରୁଣା ପ୍ରସଙ୍ଗ, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ବହୁ ପୂର୍ବରୁ ୟୁପିଏ ସରକାର ସମୟରେ ଅନ୍ତତ ଏ ବିଷୟରେ ପ୍ରସଙ୍ଗ ଉଠାଇବାର ଥିଲା, ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ କଥାବାର୍ତ୍ତା କରିବାର ଥିଲା। ବର୍ତ୍ତମାନ 50% କାମ କମ୍ପ୍ଲିଟ୍ ହେବାକୁ ଯାଉଛି, ସେ ସମୟରେ ପଲ୍ଲାବରମ୍ ଇସ୍ୟୁକୁ ନେଇକରି ବିଜୁ ଜନତା ଦଳ ଯେଉଁ ପ୍ରକାର ରାଜନୀତି କରୁଛି, ଏଇଟା ତାଙ୍କର ନିଜର ବିଫଳତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି। ରାଜନୈତିକ ମାଇଲେଜ୍ ନେବା ପାଇଁ, ହଁ, ତାର ରାଜନୀତିକ ବିଫଳତାକୁ ଘୋଡ଼େଇବା ପାଇଁ ଏଇଟା ଗୋଟେ ଅପଚେଷ୍ଟା ଚାଲିଛି।